ଯଦିଓ ଘଟଣାଟି ବା ଦୁର୍ଘଟଣାଟି ଗତକାଲି ଘଟିଛି, କିନ୍ତୁ ମୁଁ ଆଜି ସକାଳେ ହିଁ ଜାଣିଲି ଏ ବିଷୟରେ ଯେ ମୁମ୍ବାଇର ଗୋଟେ ବହୁତଳ ଅଟ୍ଟାଳିକାର 12 ମହଲାର ଝରକାରୁ ଗୋଟେ 4 ବର୍ଷର ଝିଅଟେ ପଡ଼ିଯାଇଛି। ତାପରେ କ'ଣ ହେଇଛି ଭାବିବା ପାଇଁ ମନରେ ସାହସ ଜୁଟେଇ ପାରେନି କେହି, ମୁଁ ନୁହେଁ କି ଆପଣ ବି ନୁହେଁ। ମୁଁ ଜାଣିଛି ଏ ଘଟଣା ପୃଥିବୀର କି ଭାରତର ପ୍ରଥମ ନୁହେଁ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଏମିତିଆ ଦୁର୍ଘଟଣାର ସଂଖ୍ୟା ପ୍ରତିଦିନ ଆମ ଦେଶରେ ନୁହଁ, ପୃଥିବୀ ସାରା ବଢ଼ି ବଢ଼ି ଚାଲିଛି। ସହରୀକରଣ ଯେତେ ବଢ଼ୁଛି, ଲୋକଙ୍କ ରୋଜଗାର ପାଇଁ ସହରକୁ ଆଗମନ ସେତେ ବଢ଼ୁଛି, ପ୍ରବାସୀଙ୍କ ସଂଖ୍ୟା ସେତେ ବଢ଼ୁଛି, ରହିବା ପାଇଁ ଜାଗା କମ୍, ତା ଦେହରେ ଲୋକ ସଂଖ୍ୟା ଅଧିକା। ସେଥିପାଇଁ କ'ଣ ହୁଏ ନା ଆପାର୍ଟମେଣ୍ଟ କଲଚର ଆସେ, ବହୁତଳ ଅଟ୍ଟାଳିକା ହବ, କମ୍ ଜାଗାରେ ଅଧିକା ଘର, ଅଧିକା ଲୋକ ରହିପାରିବେ। କିନ୍ତୁ ସେଇ ସବୁ ଘର ଭିତରେ ଛୋଟ ଛୁଆ ଥାନ୍ତି, ଯେଉଁମାନଙ୍କ ବହୁତ ଜଣଙ୍କ ବୟସ 14 ବର୍ଷରୁ କମ୍ ହୋଇଥାଏ, ଆଉ ସେଇମାନେ ହିଁ ସବୁଠୁ ବେଶୀ ଏଇସବୁ ଦୁର୍ଘଟଣାର ସାମ୍ନା କରନ୍ତି। ସେ ବାଲକନି ହଉ, ଝରକା ହଉ କିମ୍ବା ଛାତ ହଉ, ସେଠୁ ପଡ଼ିଯିବେ ତଳକୁ। ତାପରେ ତାପରେ ହେଡ୍ ଇଞ୍ଜୁରି ହେଇପାରେ, ସ୍ପାଇନାଲ କର୍ଡ ଇଞ୍ଜୁରି ହେଇପାରେ, ଗୋଡ଼ ହାତ ଭାଙ୍ଗିପାରେ, ଏମିତିକି ମୃତ୍ୟୁ ବି ହୋଇପାରେ। ଏଇସବୁ ସହର ଗୁଡ଼ିକରେ ବଢ଼ି ଚାଲିଥିବା ଛୁଆମାନଙ୍କର ଏଇ ପ୍ରକାର ଦୁର୍ଘଟଣା, ହାଇଟ୍ରୁ ଫଲ୍ ବା ଉଚ୍ଚ ଜାଗାରୁ ପଡ଼ିଯିବାର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାକୁ ନେଇ ରିସେଣ୍ଟଲି ଏପ୍ରିଲ ମାସରେ 2025ରେ ହିଁ ଦିଲ୍ଲୀ ଏମ୍ସର ନ୍ୟୁରୋଲୋଜି ଆଉ ଟ୍ରମା ଡିପାର୍ଟମେଣ୍ଟ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିଥିଲେ। ସେଥିରେ ସେମାନେ କହିଥିଲେ ଯେ କେବଳ ଦିଲ୍ଲୀ ଏମ୍ସ ହିଁ ଗତ 6 ବର୍ଷ ଭିତରେ ପାଖାପାଖି 4100ଟି କେସ୍ ରିସିଭ୍ କରିଛି। ଆର୍ଏମ୍ଏଲ୍, ରାମ ମନୋହର ଲୋହିଆ ହସ୍ପିଟାଲ, ଦିଲ୍ଲୀ, ତାଙ୍କ ଡକ୍ଟର କୁହନ୍ତି ଯେ ସେମାନେ ଟ୍ରମାରେ ପାଖାପାଖି ପ୍ରତିଦିନ ପାଖାପାଖି 2ରୁ 3 କେସ୍ ଛୁଆମାନଙ୍କର ରିସିଭ୍ କରୁଛନ୍ତି, ଯେଉଁମାନେ କି ଉଚ୍ଚ ଜାଗାରୁ ପଡ଼ିଯାଉଛନ୍ତି, ଆଇଦର ଘରର ବାଲକନି ହଉ, ଝରକା ହଉ କିମ୍ବା ଛାତ ହଉ। ଏଇଟା କେବଳ ଭାରତର ସମସ୍ୟା ନୁହେଁ, ପୃଥିବୀର। ପୃଥିବୀରେ ପାଖାପାଖି ପ୍ରତିବର୍ଷ 6,84,000 ଜଣ ଏମିତି ଉଚ୍ଚ ଜାଗାରୁ ପଡ଼ିଯାଆନ୍ତି। ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ନମ୍ବର ଆଇଦର 14 ବର୍ଷରୁ କମ୍ ହେଇଥାଏ କିମ୍ବା 65 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ। ଯେଉଁ ଛୁଆମାନେ ପଡ଼ିଯାଆନ୍ତି ଉଚ୍ଚା ଜାଗାରୁ, ସେମାନଙ୍କ ଭିତରୁ 60% କେସେସ୍ ବାଲକନିରୁ ପଡ଼ିଯାଇଥାନ୍ତି, ଆଇଦର ସେ ଘର ହଉ, ଆପାର୍ଟମେଣ୍ଟ ହଉ କିମ୍ବା ହୋଟେଲ୍ସ ହଉ। ପାଖାପାଖି 5000 ଛୁଆ ଝରକାରୁ ପଡ଼ିଯାଆନ୍ତି, ଯେମିତି ଆମେ ଏଇ ମୁମ୍ବାଇ କେସ୍ରେ ଦେଖିଲେ ଯେ 4 ବର୍ଷର ଝିଅଟେ ଘରର ଝରକାରୁ ପଡ଼ିଯାଇଛି। ଯଦି ଆମେ ଦିଲ୍ଲୀ ଏମ୍ସର ଡାଟାକୁ ନେବା, ତାହେଲେ ସେମାନଙ୍କ ଅନୁସାରେ ସେମାନେ ଗତ 6 ବର୍ଷରେ ରିସିଭ୍ କରିଥିବା 4100ଟା ଟ୍ରମା କେସେସ୍, ମାନେ ପିଲାମାନଙ୍କର ହାଇଟ୍ରୁ ପଡ଼ିଯାଇଥିବା କେସେସ୍ ଭିତରୁ କେବଳ 2018ରେ ରିସିଭ୍ କରିଛନ୍ତି 680ଟି ଫଲ୍ କେସେସ୍। ସେଥିରୁ 69 ନ୍ୟୁରୋ ସର୍ଜରୀ ହେଇଛି, 31 ଡେଥ୍ସ। 2019ରେ 620ଟି case, 45 neuro surgery, 40 deaths. 2020 619ଟି case, 84 neuro surgery, 58 deaths. 2021 450 case, 45 admission, 29 death. 2022 804 case, 103 surgery, 54 death. 2023 757 cases, 120 admission, 32 death. ଆଉ ଏଇସବୁ ଛୁଆମାନଙ୍କର ଉଚ୍ଚ ଜାଗାରୁ ବାଲକନି, ଝରକା କିମ୍ବା ଟେରାସରୁ ପଡ଼ିଯିବାର ସଂଖ୍ୟା ମେଟ୍ରୋସ୍ ଗୁଡ଼ାକରେ ବଢ଼ି ବଢ଼ି ଚାଲିଛି। କେବଳ ମେଟ୍ରୋ ନୁହେଁ, ଆମର ଛୋଟ ଛୋଟ ସହର, ଇଭିନ୍ ଗାଁରେ ବି। କାରଣ ଏଥିରୁ ମ୍ୟାକ୍ସିମମ୍ କେସେସରେ ଦେଖାଯାଇଛି ଯେ ଛୁଆମାନେ ସାଧାରଣତଃ 2 କିମ୍ବା ତୃତୀୟ ମହଲାରୁ ପଡ଼ିଯାଇଥାନ୍ତି। ଆଇଦର ସେମାନେ ଦୌଡ଼ା ଦୌଡ଼ି ଖେଳନ୍ତୁ କିମ୍ବା କ୍ରିକେଟ, ଫୁଟବଲ, ଭଲିବଲ, ସେଠି ସବୁ କରିଡରରେ ଛୁଆମାନେ ଖେଳୁଥାନ୍ତି, କିମ୍ବା ଦୌଡ଼ା ଦୌଡ଼ି ଖେଳିଲେ, କିମ୍ବା ଘର ଭିତରେ ବି ଜଣେ ଓପନ ଝରକା ଅଛି, ଉଚ୍ଚା ଜାଗା, ତା ଭିତରେ ଦୌଡୁଛି, ପ୍ରଶସ୍ତ ଯୋଉ ଆମର ହଲ୍ ଅଛି ତା ଭିତରେ ଦୌଡୁଛି, ପଡ଼ିଯିବ, କିମ୍ବା ଛାତ ଉପରେ ଖେଳୁଛନ୍ତି, ଦୀପ ଜାଳୁଛନ୍ତି, ବାଣ ଫୁଟଉଛନ୍ତି କିମ୍ବା ଲାଇଟ୍ସ ଲଗାଉଛନ୍ତି ଅର୍ ପେପର ଲାଣ୍ଟେନ୍ ଲଗାଉଛନ୍ତି, ସେମିତିଆ ବେଳେ ନର୍ମାଲି କଥା ହଉଥିବା ବେଳେ ବି। ତ ଏଇ ଯୋଉ କେସେସ୍ ବଢି ବଢି ଯାଉଛି, ଯଦି ଆପଣ ଭାବୁଛନ୍ତି ଯେ 31 ଡେଥ୍ସ, 650ରୁ 640ରୁ 31 ଡେଥ୍ସ ଆପଣଙ୍କୁ ହୁଏତ ବହୁତ ଅଧିକା ନ ଲାଗିପାରେ, କିନ୍ତୁ କେବେ ଭାବିଛନ୍ତି ଯେ ଏମିତି ହେଡ୍ ଇଞ୍ଜୁରି ହବା ଦ୍ୱାରା କିମ୍ବା ସ୍ପାଇନାଲ କର୍ଡ ଇଞ୍ଜୁରି ହବା ଦ୍ୱାରା କିମ୍ବା ହାତ ଗୋଡ଼ ଭାଙ୍ଗିବା ଦ୍ୱାରା ଗୋଟେ ଛୁଆଟେ ହୁଏତ ଯଦି ବି ମୃତ୍ୟୁକୁ ସାମ୍ନା ନ କରେ, ସେଇଟା ତା ଜୀବନ ତମାମ ତାକୁ ଅକର୍ମଣ୍ୟ ବି କରିପାରେ। ହୁଏତ ସେ କେବେ ରିକଭରି କରିପାରିବନି, ବେଡ୍ ରିଡେନ୍ ହେଇଯିବ। ଥରେ ଭାବି ଦେଖନ୍ତୁ, ବାକ୍ଶକ୍ତି ହରାଇ ଦେଲା, ଦୃଷ୍ଟି ଶକ୍ତି ହରାଇ ଦେଲା, ଶ୍ରବଣ ଶକ୍ତି ହରାଇ ଦେଲା, ହାତ ଗୋଡ଼ ଅକାମୀ ହେଇଗଲା। ତାପରେ ତାପରେ ବାପା ମା ଯେତେ ତାକୁ ସୁବିଧା ଦେଲେ ବି, ତାଙ୍କ ପାଖରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ତାର ଚିକିତ୍ସା କଲେ ବି, ସବୁ ସମସ୍ୟାର ଯେ ଚିକିତ୍ସାରେ ସମାଧାନ ହେଇପାରିବ ସେମିତି ଆଦୌ ନୁହେଁ। ଗୋଟେ ଜାଗାରେ ସାଇନ୍ସ ବି ଷ୍ଟପ୍ ହେଇଯାଏ, ଠପ୍ ପଡ଼ିଯାଏ, କାମ କରିପାରେନି। ତ ସେଇ ମାନେ ଦୁର୍ଘଟଣା ଘଟିଲା ପରେ ଖର୍ଚ୍ଚ କରିକି ତାର ସପୋର୍ଟ କରିବା ଅପେକ୍ଷା କଣ ଆମେ ତାର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବାଟା ବେଶୀ ଜରୁରୀ ନୁହେଁ? ଆମେ ବାଲକୋନିକୁ କଭର କରିପାରିବା, ଗ୍ରିଲ୍ ଲଗେଇ ପାରିବା, ତାର ଜାଲି ଲଗେଇ ପାରିବା, କିଛି ନହେଲେ ଆଜିକାଲି ନେଟ୍ ମିଳୁଛି, ନେଟ୍ ଲଗେଇ ପାରିବା। ଆଟଲିଷ୍ଟ ଜଣେ ସଡନଲି ପଡି ତ ଯିବନି। ୟାକୁ ନେଇକି ସେଇ କ୍ୟାମ୍ପେନରେ ବି ବହୁତ ଗୁଡା ଛୋଟ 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 ଆୱାରନେସ୍, କେମିତି ସେଫ୍ଟି ମେଜର୍ସ ନେବେ ତା ବିଷୟରେ କୁହାଯାଇଛି। ମୁଁ ତଳେ ଲିଙ୍କ ଦେଇଦେବି ଭିଡିଓରେ, ଆପଣମାନେ ସେଥିରୁ ପଢିପାରିବେ। ଆପଣ ନିଜେ ବି ଇଣ୍ଟରନେଟରୁ ସର୍ଚ୍ଚ କରିକି ଜାଣିପାରିବେ। ସବୁବେଳେ ପ୍ରିଭେନ୍ସନ ନିଅନ୍ତୁ, ସେଫ୍ ଏନଭାୟରମେଣ୍ଟ ପ୍ରୋଭାଇଡ କରନ୍ତୁ, ତାହେଲେ ଯାଇକି ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଭାବିଚିନ୍ତି କାମ କରିବା, ସମସ୍ତେ ଭଲରେ ରୁହନ୍ତୁ, ଏମିତିଆ ଦୁର୍ଘଟଣା ଆମକୁ ଆଉ କେବେ ବି ଦେଖିବାକୁ ନ ମିଳୁ। ଧନ୍ୟବାଦ।